ଡିସେମ୍ବର 1ରୁ G20ର ଅଧ୍ୟକ୍ଷତା ଭାର ସମ୍ଭାଳିବ ଭାରତ। ଏହା ପୂର୍ବରୁ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ଜରିଆରେ G20ର ନୂଆ ଲୋଗୋ, ଥିମ୍ ଏବଂ ୱେବସାଇଟ୍ ଉନ୍ମୋଚନ କରିଛନ୍ତି। ଏଥିରେ ଭାରତର ମନ୍ତ୍ର ଏକ ବିଶ୍ୱ ଏକ ପରିବାର ଏକ ଭବିଷ୍ୟତ ରହିଛି। ଏହି ଲୋଗୋ ଦେଶର ବାର୍ତ୍ତା ଏବଂ ବିଶ୍ୱକୁ ଅଧିକ ପ୍ରାଥମିକତା ପ୍ରତିପାଦନ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି G20 ହେଉଛି ଏଭଳି ଦେଶ ସମୂହ ଯେଉଁଠି ଅର୍ଥନୈତିକ ସାମର୍ଥ୍ୟ ବିଶ୍ୱକୁ GDP 85% ପ୍ରତିନିଧିତ୍ୱ କରୁଛି। G20 ହେଉଛି 20ଟି ଦେଶର ଏକ ଗୋଷ୍ଠୀ, ଭାରତ ଏଥିରେ ନେତୃତ୍ୱ ନେବାକୁ ଯାଉଛି। G20 ପାଇଁ ଉନ୍ମୋଚନ ହୋଇଥିବା ଲୋଗୋ ବସୁଧମ୍ କୁଟୁମ୍ବକୁ ପ୍ରତିନିଧିତ୍ୱ କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଲୋଗୋ କେବଳ ପ୍ରତୀକ ନୁହେଁ, ଏହା ଏକ ବାର୍ତ୍ତା, ଭାବନା ଓ ସଂକଳ୍ପ। ଏହି ଲୋଗୋ ଏବଂ ଥିମ୍ ମାଧ୍ୟମରେ ଏକ ବାର୍ତ୍ତା ଦିଆଯାଇଛି, ତାହା ହେଉଛି ଯୁଦ୍ଧରୁ ମୁକ୍ତି ପାଇଁ ବୃଦ୍ଧଙ୍କୁ ବାର୍ତ୍ତା ଆପଣେଇବା, ହିଂସା ପ୍ରତିରୋଧ ପାଇଁ ମହାତ୍ମା ଗାନ୍ଧୀଙ୍କ ସମାଧାନ ଆପଣେଇବା। G20 ମାଧ୍ୟମରେ ଭାରତ ବିଶ୍ୱ ପ୍ରତିଷ୍ଠା ପାଇଁ ନୂତନ ଶକ୍ତି ଦେଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଆଜି ଯେଉଁ ଲୋଗୋ ଉନ୍ମୋଚନ ହୋଇଛି ତାହାର ପ୍ରସ୍ତୁତି ପାଇଁ ଦେଶବାସୀଙ୍କୁ ବହୁତ ବଡ଼ ଭୂମିକା ରହିଛି। G20 ଲୋଗୋ ଏବଂ ଥିମ୍ ଜରିଆରେ ଭାରତ ତାହାର ବୈଶ୍ୱିକ ପ୍ରତିଷ୍ଠାକୁ ନୂଆ ଶକ୍ତି ପ୍ରଦାନ କରାଯାଉଛି। ଆଜି ଚିକିତ୍ସା ପରିବର୍ତ୍ତେ ଆରୋଗ୍ୟର ସୂତ୍ର ସନ୍ଧାନ କରୁଛି ବିଶ୍ୱ। G20 ଜରିଆରେ ପ୍ରଥମ 8ଟି କ୍ଷେତ୍ରକୁ ଫୋକସ୍ କରିବ। ଏଥିରେ ବୈଶ୍ୱିକ ଅର୍ଥନୀତି, ଆର୍ଥିକ ସ୍ଥାପତ୍ୟ, ଆନ୍ତର୍ଜାତୀୟ ଟ୍ୟାକ୍ସ ଆଦି ରହିଛି। G20 ମାଧ୍ୟମରେ 200ରୁ ଅଧିକ ବୈଠକ କରିବ ଭାରତ। G20 ଶିଖର ସମ୍ମିଳନୀରେ ନଭେମ୍ବର 15-16 ତାରିଖରେ ଇଣ୍ଡୋନେସିଆର ବାଲିଆଠାରେ ଏକ ବୈଠକ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମସ୍ତେ ଭାରତର ଅନେକ ବରିଷ୍ଠ ନେତା ସାମିଲ ହେବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତାମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।